78ତମ ସ୍ୱାଧୀନତା ଦିବସର ସମସ୍ତ ଭାରତବାସୀ, ଓଡ଼ିଶାବାସୀ ଏବଂ ଅର୍ଗସ ପରିବାରକୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବହୁ କଷ୍ଟ ସ୍ୱୀକାର କରିକି ଆମେ ସ୍ୱାଧୀନତା ପାଇଛେ। ସହସ୍ରାଧିକ ବର୍ଷ ଧରିକି ଆମେ ପରାଧୀନ ଥିଲେ, କେତେବେଳେ ବ୍ରିଟିଶଙ୍କ ଅଣ୍ଡରରେ, କେତେବେଳେ ମୋଗଲଙ୍କ ଅଣ୍ଡରରେ। ତ ଆଜି ଏହି ସ୍ୱାଧୀନତାର ସୁରକ୍ଷାର ସମସ୍ତଙ୍କୁ ବଜାୟ ରଖିବା ଗୋଟିଏ ନିହାତି ସମସ୍ତଙ୍କର କର୍ତ୍ତବ୍ୟ। ମିଡ଼ିଆ ହିସାବରେ, ମିଡ଼ିଆ ପରିବାର ହିସାବରେ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆମେ ସର୍ବଦା ଚେଷ୍ଟିତ ଏହି ସ୍ୱାଧୀନତାକୁ ବଜାୟ ରଖିବା ପାଇଁ, ଏବଂ ଅର୍ଗସ ତରଫରୁ ଆମେ ନିଶ୍ଚିତ ଭାବରେ ସବୁବେଳେ ଚେଷ୍ଟା କରିବୁ କି ସ୍ୱାଧୀନତାକୁ ଆମେ କେମିତି ବଜାୟ ରଖିବା ଏବଂ ସ୍ୱାଧୀନତାର ଦେଶପ୍ରେମର ଭାବନା କେମିତି ଦେଶବାସୀଙ୍କ ଭିତରେ, ସମସ୍ତଙ୍କ ଭିତରେ ଉଦ୍ରେକ କରିବା, ସେଥିରେ ଆମେ ଚେଷ୍ଟିତ ଏବଂ ଚେଷ୍ଟା ଜାରି ରହିବ ଆଗକୁ ମଧ୍ୟ। ସମସ୍ତଙ୍କୁ ଆଉଥରେ 78ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭକାମନା। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।